ପଞ୍ଚଦଶ ଅଧ୍ୟାୟ ବ୍ରହ୍ମାଙ୍କ ସ୍ତୁତି। ଶ୍ରୀଶୁକ ଉବାଚ ଶୁଣ ରାଜନ ମହୀପତି ବ୍ରହ୍ମାର ମନୁଗଲା ଭ୍ରାନ୍ତି ସଭ ଏବେନି କର ଯୋଡ଼ି କ୍ଷଣ କ୍ଷଣକେ ପାଦେ ପଡ଼ି ପୃଷ୍ଠ ଚରଣେ ଦେଇ ଶିର ସ୍ତୁତି କର ଇ ବେଦବର ନମଇ ବ୍ରହ୍ମାଣ୍ଡ ଠାକୁର ତୋର ମାୟାରେ ସଂସାର ତନୁତ ନୀଳକଣ୍ଠ ତ୍ରାସ ବିଜୁଳି ପ୍ରାୟ ପିତ ବାସ ଗୁଞ୍ଜ ଅଳକା ଶିଖି ପୁଛ ଏଣେ ନିର୍ମଳ ଠୁଳ ସଞ୍ଚ ଅଳପ ହାସ୍ୟ ରଙ୍ଗ ମୁଖ ଚିନ୍ତିଲେ ଖଣ୍ଡେ ଭବ ଦୁଃଖ ବନମାଳା ଯେ ଲମ୍ବ ଉରେ ଅନ ଯେ ଅଛି ବାମ କରେ ବେତ ମୁରଲି ସିଂହାଗରେ କମଳା ସେ ବହି ପୟରେ ଏ ଯେତେ ବାଛୁରୀ କୁମର ତୋହର ଶରୀରୁ ବାହାର ତୋ ଅବତାର ମୋର ହିତେ କୃଷ୍ଣ ସ୍ୱରୂପ ବିରତେ ଇଚ୍ଛାରେ ହୋଇଅଛୁ ଜାତ ନିର୍ମାଣୀ ନୁହେଁ ପଞ୍ଚଭୂତ ଏ ଦେହ ନିର୍ମାଣ ନ ଜାଣି ବେଦାନ୍ତ ପରିମାଣୀ ଜ୍ଞାନରେ ପଥ ଛାଡ଼ି ଥୋକେ ତୋତେ ଭାବନ୍ତି ସନ୍ଥ ଲୋକେ ସାଧୁଜନଙ୍କ ମୁଖ ଶୁଣି ତୋର ମହିମା ପରିମାଣୀ ମନ ବଚନ କରି ଏକ ହେଳେ ଜିଣନ୍ତି ତିନି ଲୋକ ସ୍ୱଭାବେ ତ ଚରଣ ଛାଡ଼ି ଯେ ଯାନ୍ତି ଯୋଗ ପଥେ ମାଡ଼ି ମନ ବଚନ ହୃଦେ ଛନ୍ଦି ତପେ ଇନ୍ଦ୍ରିୟ ବଳ ବୃଦ୍ଧି ଯେତେ କରନ୍ତି ଦେହ ଶ୍ରମ ତୋର ମାୟାରେ ହୁଅନ୍ତି ବ୍ରହ୍ମ କେବଳ ଲାଭ ଦେହ ପ୍ରାସ ସେ ପ୍ରାଣୀ ହୁଇ ନିରାଶ ତଣ୍ଡୁଳ ଆସେ ତୁଷକଟି ଯେନେ ନ ମରନ୍ତି ପ୍ରାଣୀ ଫୁଟି ନିରାଶ ହୁଅନ୍ତି ବେନି ପଥ ପଶୁ ଯୋନିରେ ହୁଅନ୍ତି ଜାତ ତୋତେ ନ ପାଇ ନର ହରି ଭ୍ରମନ୍ତି ତୋ ମାୟା ଆବରି ପୂର୍ବେ ଅନେକ ମୁନି ଜନେ ସେବନ୍ତି ତୋହର ଚରଣେ ନିଜ କରମ ଫଳ ଭୁଞ୍ଜି ତୋ ଗତି ଏକୁଆରେ ଭଜି ପାଇଲେ ତୋ ପରମ ପଦ ଖଣ୍ଡିଲେ ବିଷୟା ବିଷାଦ ନିର୍ମଳ ଆତ୍ମା ମୁନି ଗଣେ ତୋର ମହିମା ପରିମାଣେ ତୋର ବିକାର ନ ପାଇଲେ ଭକତ ହେଜି ତରି ଗଲେ ନିର୍ମଳ ଆତ୍ମା ଗୁଣବନ୍ତ ତୋର ମହିମା ଗୋପନାଥ ବ୍ରହ୍ମାଣ୍ଡେ ଦେହବନ୍ତ ହୋଇ ତୋ ଗୁଣେ କେ ପାରିବ କହି ପୃଥିବୀର ଯାବତ ରେଣୁକା ଆକାଶ ନକ୍ଷତ୍ର ମାଳିକା ବରଷା ଧାର ପଡ଼େ ଯେତେ କେ ଗଣି ପାରେ ଏ ଜଗତେ ଏ ତିନି ଗଣନେ ସମର୍ଥ ଥିବ ବା କେହି ଏ ଜଗତ ତୋର ମହିମା ଗୁଣ ଗୁଣି କେହି ନ ପାରେ ଚକ୍ରବାଣୀ ଯାହାର ହେତୁ ତୁ ସଦୟ ସେ ନ ପଡ଼ଇ ମାୟମୟ ତୋର ଭକତ ହୃଦ ତେଜି ଅର୍ଜିଲା କର୍ମ ଫଳ ଭୁଞ୍ଜି ଚିତ୍ତ ନିବେଶୀ ତୋର ପାଦେ ଭାଗି ହୁଅନ୍ତି ମୁଖ୍ୟ ପଦେ ଅଜ୍ଞାନ ପଣ ଦେଖି ମୋର ତୋତେ ଭଣ୍ଡନ୍ତି ଗଦାଧର ମାୟାବୀ ମାନଙ୍କର ଶ୍ରେଷ୍ଠ ତୋ ସାଙ୍ଗେ କଲି ମାୟା ହାଟ ଅନଳ ଶିକ୍ଷା କି ଅନଳ ସଙ୍ଗତେ ହୋଇପାରୁ ତୁଲ ଅନଳ ଲୋକେ ଅଧିକାର କୃପା ଦେଲୁ ଦାମୋଦର ବ୍ରହ୍ମା ବୋଲି ମୁଁ ବହି ଗର୍ବ ତୋତେ ଭଣ୍ଡିଲି ପଦ୍ମନାମ ଏଣୁ ହୋଇଲି ଅପରାଧୀ ଭୋନାଥ କରୁଣା ବାରଧୀ ଏ ଅପରାଧ କ୍ଷମା କର ଭୋନାଥ ଶରଣ ତୋର ମୋହିତ ଜଗତେ ଅନାଥ ତୋର ମହିମା ଜଗନ୍ନାଥ ମୁଁ ତୋର ଯେତେକ ଅନ୍ତର ମୁକି ଯେ ତୁକି ନ ଜାଣୁ ଚକ୍ରଧର ଅବନି ଆଦି ପଞ୍ଚଭୂତେ ଚେତନା ବୁଦ୍ଧି ଅହଂକୃତେ ଜୀବ ପରମ ଭାବ ବହି ବ୍ରହ୍ମାଣ୍ଡ ପାଳୁ ଭାବ ଗ୍ରାହୀ ତୋଲୁମ ମୂଳେ ଜଳା ଦ୍ୱାରେ କେତେ ବ୍ରହ୍ମାଣ୍ଡ ଗମିପାରେ ଜଳ କବାଟ ବାଟେ ଯେତେ ରେଣୁ ଏ ଉଡୁଥାନ୍ତି ଶୂନ୍ୟ ଶପଥ ଭିତସ୍ତି ପ୍ରମାଣ ମୋର ପରିସର ନାରାୟଣ ବାୟୁ ଆକାଶ ଜଳ କ୍ଷିତି ଅଗ୍ନି ଅହଙ୍କାର ପ୍ରକୃତି ଘଟିତ ଅଟେ ମୋ ଶରୀର ନ ମାୟା ନୁହେଁ ମୁଁ ଗୋଚର ତୋ ମାୟା ନୁହେଁ ମୁଁ ଗୋଚର ଅଛଇ ଜୀବ ଆତ୍ମା ଧରି ତୋ ମାୟା ପଟଳ ଆବରି ଏତେ ଅନ୍ତରେ ତୋର ମୋର ତୋତେ ଭଣ୍ଡିଲି ମୁଁ ପାମର ଗର୍ଭ ଭିତରେ ପୁତ୍ର ଥୋଇ ସେ ଯେନେ ପାଦେ ପ୍ରହାରଇ ତୁ ସେ ଅପରାଧ ଚିତେ ଘେନି କୋପ କି କରଇ ଜନନୀ ତୋ ନାଭି କମଳୁ ମୁଁ ଜାତ ତୋତେ ଭଣ୍ଡିଲି ଜଗନ୍ନାଥ ତୋହର ଉଦରେ ପଶିଲି ଅଶେଷ ବ୍ରହ୍ମାଣ୍ଡ ଦେଖିଲି ଜଳଧି ନୟନର କାଳେ କଥା ଜାଣିଲି ସକଳେ ନବ ଅବନି ଦେହ ବ୍ୟାପୀ ତୁ ନାଥ ନାରାୟଣ ରୂପୀ ପ୍ରଳୟ ଜଳେ ଥିଲୁ ଶୋଇ ସେ ରୂପେ ଦେଖିଲି ଯେ ମୁହିଁ ଦେଖି ଆନନ୍ଦ ମୋର ମନ ତୁକି ନ ଜାଣୁ ଭଗବାନ ମିଥ୍ୟା ନୁହେଁ ବା ନା ସେହି କଥା ତୋତେ ହିଁ ସାକ୍ଷୀ ତୋର ମାତା ଗୋପାଳ କୁମରଙ୍କ ମେଳେ ମାଟି ଭଖିଲୁ ଯେତେବେଳେ ଯଶୋଦା ଦେଖିଲା ତ ତୁଣ୍ଡ ଉଦରେ ଅଶେଷ ବ୍ରହ୍ମାଣ୍ଡ ବାହାର ଭିତର ଆସାଦି ତୋ ମାୟା ବଳେ ଅଛୁରୁନ୍ଧି ଏବେ ଯେ ବୃନ୍ଦାବନେ ମୋତେ ମାୟା ନ କଲୁ କେତେ ପ୍ରଥମେ ଦେଖିଲଇଁ ଏକ କ୍ଷଣକେ ହୋଇଲୁ ଅନେକ ଯେତେ ବାଛୁରୀ ଗୋପ ପୁଏ ଦିଶିଲେ ତୋହରି ବରାଏ ନୀଳ ଶରୀର ଚାରି କର ବ୍ରହ୍ମା ଯେ ଖଟନ୍ତି ଅପାର ତୋହର ମାୟା ବହୁ ବ୍ରହ୍ମାଶଙ୍କର ରୂପ ନେଉ ସୃଷ୍ଟିର ଆଗେ ମୋତେ କ୍ଷରେ ସାଙ୍କଳି ଦେଲୁ ନର ହରି ଜଗତ ତୋହର ବିଆଣ ତୁ ତାହା ପାଳୁ ନାରାୟଣ।
ଶଙ୍କର ରୂପେ କରୁ ଅନ୍ତ ଏବେ ତୁ ବୋଲାଉ ଅନନ୍ତ ଦେବତା ରୂପୀ ନର ଦେହି ତୁ ପଶୁ ଜଳଜନ୍ତୁ ହୋଇ ଦୁଷ୍ଟ ନିବାରି ସନ୍ଥ ପାଳୁ ଦୟାରେ ଧର୍ମ ତୁ ସମ୍ଭାଳୁ କାହୁଁ ଅଇଲି କଲି କିସ ଅନନ୍ତେ ହୋଇଲି କାହିଁ ଶେଷ ହେମନ୍ତ ଭ୍ରାନ୍ତି ତୋର ମାୟା କେ ଜାଣି ପାରେ ପ୍ରଭୁ ଏହା ଯୋଗୀଶ୍ୱରଙ୍କ ଗୋଚର ଭୋନାଥ ମହିମା ତୋର ତେଣୁ ଏ ମାୟାର ଜଗତ ତୋଠାରୁ ହୁଏ ହାତ ଯତ ବିଜୁଳି ଚଟକ ଯେସନ ମଘରେ ପଶି ହୁଏ ଲୀନ ତୁ ନାଥ ପୁରୁଷ ପୁରାଣ ଜ୍ୟୋତି ଅନ୍ତରେ ଆଦି ଶୂନ୍ୟ ନିୟତ ରୂପେ ନିରଞ୍ଜନ ମୁଖ୍ୟ ଉପାୟ ସାଧୁପୂର୍ଣ୍ଣ ସକଳ ଜନ୍ତୁ ମଧ୍ୟ ତୁଇ ବିହରୁ ଆତ୍ମରୂପ ହୋଇ ଭକ୍ତି ଭାବରେ ଜ୍ଞାନ ଲାଭ ହୋଇ ଯାର ପଦ୍ମନାଭ ଭବ ଜଳଦି ସେ ତରନ୍ତି ମାୟା ପଟଳେ ନ ପଶନ୍ତି ଆତ୍ମାକୁ ଆତ୍ମା ଗୁଣେ ଜାଣି ଚିନ୍ତା କରନ୍ତି ଯେକୁ ପ୍ରାଣୀ ଅଜ୍ଞାନ ଭାବେ ଜ୍ଞାନ ଜାଣେ ରଜୁରେ ଚେନେ ସର୍ପ ତ୍ରୋଣେ ଜୀବର ବଧ ମୁଖ୍ୟ ଦୁଇ ଅଜ୍ଞାନ ଭାବେ ଜାତ ହୋଇ ଆଦିତ୍ୟ ଜ୍ୟୋତି ରାତ୍ର ଦିନେ ଲୁପ୍ତ ହୋଇ ଯେବେ କେବେ ଯେନେ ତେସନ ସଦା ସର୍ବେ ସ୍ଥାନ ସମାନ ଭାବେ ଅଛି ପୁନଃ ତୋତେ ଯେ ଜାଣନ୍ତି ଚିନ୍ତନ୍ତି ଆତ୍ମାକୁ ବାହାରେ ଦେଖନ୍ତି ଶ୍ରମେ ସେ ଲାଭେ ତାହାଙ୍କର ନାହିଁ ତ ଭିତର ବାହାର ସେ ତୋତେ ଶରୀରେ ଲୋଡ଼ନ୍ତି ଶୂନ୍ୟ ପୁରୁଷ ଜ୍ଞାନ ଚିନ୍ତି ଅଜ୍ଞାନ ନାଶୁ ତାହାଙ୍କର ଭବ ସଂସାରୁ ହୁଅନ୍ତି ପାର ଏ ଜ୍ଞାନୀ ମାନଙ୍କର ମତ ତୋହର ଦୟାରେ ଅନନ୍ତ ନିକଟେ ସର୍ପଜାର ଥାଇ ସେ କି ଆନକୁ ପାର ଚାହିଁ ସର୍ପର ପ୍ରାୟତଃ ସମୀପ ଜ୍ଞାନୀ ଏ ଜାଗରିତ ଆପେ ତୋର ଦୟାରେ ତୋତେ ଜାଣି ଭାବି ଚିନ୍ତ ତରନ୍ତି ସାଧୁ ପ୍ରାଣୀ ତୋ ଅନୁଗ୍ରହ ୟାକୁ ନାହିଁ ବ୍ରହ୍ମାଣ୍ଡେ ଲୋଡ଼ି ସେ ନ ପାଇ କେତେ କହିବି ସ୍ୱାମୀ ତୋତେ ଏମନ୍ତ ଆଜ୍ଞା ହେଉ ମୋତେ ନାନା ଯୋନିରେ ଜାତ କରି ତୋର ସେବକ ମୋତେ ହରି ଅପରାଧ କ୍ଷମା କର ମୋତେ ତୋ ପାଦ ସେବଇ ଯେମତେ ଗୋପେ ଅଛନ୍ତି ଯେତେ ଜନ୍ତୁ କେ ତାଙ୍କ ପୁଣ୍ୟ କରେ ହେତୁ ହରିଣ ବାଛୁରୀ କୁମର ସ୍ତନେ ତୁ ପିଇଲୁ ଯାହାର ତୋଠାରୁ ମଜିଲେ ଅନନ୍ତ ଯଜ୍ଞ ଜାନୁ ହୋଇ ପ୍ରାଗତ ନନ୍ଦ ଯଶୋଦା ଗୋପୀ ଗୋପ ଅନେକ କରିଛନ୍ତି ତପ ତୁ ନାଥ ମିତ୍ର ତାହାଙ୍କର ବ୍ରହ୍ମା ଶଙ୍କରେ ଅବତର ତୋ ପାଦ ପଦ୍ମରେ ଅନନ୍ତ ତେଣେ ଲୋଭିତ ଯାର ଚିତ ମନ ଭ୍ରମରେ କରି ପାନ ତେଜିବି ଭବ ମାୟା ଭ୍ରମ କାଷ୍ଠ ପାଷାଣ ତୃଣ ହୋଇ ଗୋକୁଳେ ପଡ଼ିଥିବି ମୁଇଁ ଗୋପୀଜନଙ୍କ ପାଦ ଧୂଳି ଆନନ୍ଦେ ହୋଇଥିବି ବୋଳି ଦେବେ ନ ପାନ୍ତି ଯାକୁ ଖୋଜି ଗୋପୀ ଯେ ମିତ୍ରପଣେ ଭୋଜି ପୂତନା କରି ଶତ୍ରୁପଣ ତୋ ଦେହେ ପଶିଲା ତତ୍କ୍ଷଣ ଏଣୁ ତ ନାହିଁ ମିତ୍ର ଐରି ଜଗଜୀବନ ନର ହରି ତୋହର ପାଦେ ଗୋପୀନାଥ ଶରଣ ନ ପଶେ ଯାବତ ତାବତ କାମ କ୍ରୋଧ ବଳେ ଡକା ପକାନ୍ତି ଅବହଳେ ଗୃହେ ହୋଇବ ବନ୍ଦୀ ଘର ମୋହ ସଙ୍କୁଳି ଏ ପାପୟର ଦାରା ତନୟ ଧନ ହୁଡ଼ି ସଙ୍କଟେ ଦୁଃଖ ସଙ୍କଟେ ଥାଏ ପଡ଼ି ଶ୍ରୀ ସୁକବାଚ ସୁକ କହନ୍ତି ଶୁଣ ରାଏ ବ୍ରହ୍ମାର ମନୁ ଗଲା ଭୟ ପାଦେ ପଡ଼ିଲା ସତେ ବାର ଲେଉଟି ଗଲା ନିଜ ପୁର ବସା ବାଳକ ଆଣିଦେଲା ବିକଳେ କୃଷ୍ଣଙ୍କୁ ଚାହିଁଲା ବ୍ରହ୍ମାର ମୁଖକୁ ଅନାଇ କହନ୍ତି ପ୍ରଭୁ ଭାବ ଗ୍ରାହୀ ହସି କହିଲେ ଚକ୍ରଧର ବିଧାତା ଯାଅ ତୋର ଘର ବ୍ରହ୍ମାଣ୍ଡ ପାଳ ସୁଖେ ଯାଇ ମୋହର ପାଦେ ଚିତ ଦେଇ ଗୋବିନ୍ଦ ଆଜ୍ଞା ଘେନି ଶିରେ ବ୍ରହ୍ମା ଚଳିଲେ ନିଜ ପୁରେ ମାୟା ମୋହିଲେ ଦେବରାୟ ଅନ୍ନ ଭୁଞ୍ଜନ୍ତି ବସି ପୁଏ ବସା ଆଣିଲେ ବସା ଲୋଡ଼ି ଅନ୍ନ ପୋଡ଼ାଏ ହସ୍ତେ ଧରି ଥୋକାଏ ତୁଣ୍ଡେ ଅଛି ଭାତ ପୁଏ ଦେଖିଲେ ଗୋପୀନାଥ ଦୁଷ୍ଟର ଅଙ୍ଗୁବଏ ଜାଳ କହନ୍ତି ଆସନନ୍ଦ ବାଳ ତିନିଥର ଯେ ଅଛୁ ଖାଇ ଲୋଡ଼ି ଆଣିଲୁ ବସା ଯାଇ ଆସ ତୋହର ଠାବେ ବସ ଶୁଣି ଗୋବିନ୍ଦ ହସ ହସ ଅନ୍ନ ଭୁଞ୍ଜନ୍ତି କୃଷ୍ଣ ବସି ଗୋପାଳ ପୁଅକୁ ଆଶ୍ୱାସି ଭୋଜନ ସାରି ଜଳେ ଯାଇ କର ଚରଣେ ମୁଖ ଧୋଇ ବେଳ ହୋଇଲା ଅବସାନ ଗୋପେ ଚଳିଲେ ଭଗବାନ ବାଟେ ଅଘାର ଦେହ ଚାହିଁ କହନ୍ତି ପ୍ରଭୁ ଭାବଗ୍ରାହୀ ନିତ୍ୟ ଖେଳିବା ଏଥେ ଆସି ଶୁଣି ଗୋପାଳ ପୁଏ ହସି ଗ୍ରାମ ନିକଟେ ପୁଏ ଯାଇ ଅତି ଆନନ୍ଦେ ଗୀତ ଗାଇ ମୟୂର ପୁଚ୍ଛ ଚୂଳ ମାନ ରଙ୍ଗ ଧରେ ସମଜାଳ ଗୋରଜ ସୋହେ କୃଷ୍ଣ ଦେହେ ବେଢ଼ି ନାଚନ୍ତି ଗୋପ ପୁଏ ଗୋପୀଙ୍କ ନୟନ ଆନନ୍ଦ ଉଦୟ ପୂର୍ଣ୍ଣମାର ଚାନ୍ଦ ପୁତ୍ରେ ମିଳିଲେ ଯେ ଝାଗରେ କହିଲେ ମାତାଙ୍କ ଛାମୁରେ ସର୍ପ ଆମ୍ଭକୁ ଆଜି ଗିଳି ରକ୍ଷା କଲେ ଗୋ କଲେ ବନ ମାଳି ସର୍ପ ଯେ ପାଟି ପାଡ଼ିଥିଲା କୃଷ୍ଣ ତାଳୁ ବିଦାରିଲା ସେ ବାଟେ ହୋଇଲୁ ବାହାର ପଛେ ଗୋ ଥିଲେ ଦାମୋଦର ଶୁଣି ଚକିତ ଗୋପ ନାରୀ ଭୟ କହନ୍ତି ହରି ହରି ଶୁଣ ପରୀକ୍ଷ ନୃପବର ସୁଖକୁ କହନ୍ତି ଉତ୍ତର
ପରୀକ୍ଷିତ ବାଚ ଭୋ ମୁନି ନିଜ ପୁତ୍ର ପାଇ କେମନ୍ତେ କଲେ ଗୋପ ଗାଇ ମାୟା ବାଳକ ଭାବ ଯେତେ ନିଜ ବାଳକ କଲେ କେତେ ଏଣେ ଯେ ମୋହର ସନ୍ଦେହ ଭ୍ରାନ୍ତ ମୋ ଛାଡ଼ୁ ମୁନି କହ ଶ୍ରୀ ଶୁକ ବାଚ ଶୁକ କହନ୍ତି ଶୁଣ ରାଏ ଜଗତ ଅଛି ମାୟା ମୋହନ ଆତ୍ମାକୁ ନ କରନ୍ତି ଚିତା ବିଷୟା ଜଳେ ବଳବନ୍ତା ପୁତ୍ର କଳତ୍ର ଧନେ ଚିତ୍ତ ସ୍ନେହ ଜଡ଼ିତ ବିରତ ଏଣୁ ପୁତ୍ରକୁ ବହି ଦୟା ବିଶେଷ ଗୋବିନ୍ଦର ମାୟା ପୁତ୍ର ହିଁ ଅତି ସ୍ନେହ ବରେ କୃଷ୍ଣ ପାଳିଲେ ଗୋପପୁରେ ସେ ହରି ପାଦେ ଦେଇ ମନ ନିରତେ କରନ୍ତି ଯେ ଧ୍ୟାନ ବିପଦେ ପଦେ ନାହିଁ ଭ୍ରାନ୍ତି ଭବ ସାଗର ପାରିବୁନ୍ଦି କୁମାର କାଳେ ବନ ମାଳି ଯେମନ୍ତ କଲେ ବନେ କିଳି ଷଡ଼ ବରଷ ହୁଏ ଏବେ ଏମନ୍ତ କଲେ ଶିଶୁ ଭାବେ ଏଣୁ ତୁ ହୁଅ ସାବଧାନ ଖଣ୍ଡିବ ମୁହ ଜଡ଼ ଭ୍ରମ ପାମର ଦାସ ଜଗନ୍ନାଥ ଗୀତ କହିଲା ଭାଗବତ ପଣ୍ଡିତ ନଘେନିବ ଦୋଷ ହରିଚରିତ ସୁଧାରସ କୃଷ୍ଣ ସବୁରି ଦେହ ଥାଇ ଯାହାକୁ ଯେମନ୍ତ ବୁଝାଇ କେ କରିପାରେ ତାହା ନ ଚିତ୍ତକୁ ସାକ୍ଷୀ ଭଗବାନ ମୋ ମନ ମୋହିଲେ ମୁରାରୀ ପୁରାଣ ଅର୍ଥେ ଗୀତ କରି ଏଣୁ ମୋହର ଜ୍ଞାନ ନାହିଁ ବାଳୁତ ଜନପ୍ରାୟ ହୋଇ ସୁଜନେ ଏଣେ ମନ ଦେଲେ କୃଷ୍ଣ ଭେଟିବ ତୁମ୍ଭ ତୁଲେ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାଏ 82 ଦଶମ ସ୍କନ୍ଧେ ବ୍ରହ୍ମାସ୍ତୁତି କରଣେ ନାମ 15 ଅଧ୍ୟାୟ।